ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବାବା କହିବେ, ତତେ ତ ପୁରେଇ ଦେବେନି, ତୁ ଯାଇକି କଣ କରିବୁ ସେଠି? କହିବ, ନାଇଁ, ଦେଖିବ, ମତେ ଜଗା ଡାକିବେ, ମୋ ଭାଇ ମତେ ଡାକିବ, ଏମିତି ଟାଇପର ସେ କହିବ। ପୁରୀ ସହରରେ କାଲି ସିଂହଦ୍ୱାର ସାମ୍ନାରେ ଏକ ଦୁଇଟି ମୂଷା ଯାହାକି କଥା କହିଛନ୍ତି ଏବଂ ପୁରୀ ସହରରେ ବହୁତ ଚର୍ଚ୍ଚାର ବିଷୟ ହୋଇଛି, ଯାହାକି ସେ ଯାଜପୁର ବରୀର କେଁକଟର ଗ୍ରାମର ଅଙ୍କିତା ସାମଲ, ସେ ତାଙ୍କ ନିଜ ସହପରିବାର ସହ ଆସିଥିଲେ, ପୁରୀ ବୁଲିବାକୁ ଆସିଥିଲେ ଏବଂ ସିଂହଦ୍ୱାର ପାଖରେ ଯେଉଁ ମୂଷା ଦୁଇଟି ଆଣିଥିଲେ, ସେଇଠି ନେଇକି ମୂଷାଙ୍କୁ ଦର୍ଶନ କରିବା ପାଇଁ ନେଇଯାଇଥିଲେ ଏବଂ ସେ ଭିଡ଼ିଓଟି ବହୁତ ଭାଇରାଲ ହେଇଥିଲା। ଆମେ ସିଧାସଳଖ ତାଙ୍କ ପରିବାର ଲୋକଙ୍କ ସହିତ, ଯେଉଁ ଅଙ୍କିତା ସାମଲ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯାହାକି ମୂଷା କଥା କହୁଛି ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶା ଭାସ୍କର ଟିଭିକୁ ପ୍ରଥମେ ସ୍ୱାଗତ। ଏଇ ପ୍ରଥମେ ମୂଷା ବିଷୟରେ କୋଉଠୁ ଆଣିଲେ, କେମିତି ହେଲା ଆଉ ତା ନାଁ କଣ, ଏ ଯୋଉ ରଖିଛନ୍ତି, କେତେ ବର୍ଷ ହେଲାଣି ରଖିଲେଣି, ସେ ବିଷୟରେ। ତା ନାଁ ତାକୁ ପଚାରିବେ, ସେ କହିବ। ଆମେ ଆଣିଲୁ, ମାନେ ମୋ ଭାଇ ଟ୍ୟୁସନ ଯାଉଥିଲେ ତ ସେଇଠି ସେ ଟିଚର ତାଙ୍କୁ ଦେଇଥିଲେ ଆଉ ଟୋଟାଲ ଆମର 23ଟା ହେଇଯାଇଥିଲେ। ତାପରେ ଆମ୍ଫାନ ଟାଇମରେ ଦୁଇଟା ନା ତିନିଟା? ଆମ୍ଫାନ ଟାଇମରେ କ୍ଷତି ହେଇଯାଇଥିଲେ କିଛିଟା, ମାନେ କରେଣ୍ଟ ଫରେଣ୍ଟ ପ୍ରୋବ୍ଲେମରୁ। ତାପରେ ଇଏ ବି ସେଇ ଟାଇମରେ ହିଁ ଜନ୍ମ ହେଇଥିଲା, 2020ରେ ଜନ୍ମ ୟା 2019ରେ ଜନ୍ମ ହେଇଥିଲା। ତାପରେ ସେ ତାର ନିଜେ ନିଜେ ତାର, ମାନେ ତାକୁ ଡାକିଲେ ସେ ହୁଁ କହିବ, ଇଏ କରିବ। ତାପରେ ନିଜେ ନିଜେ ବାବା ଏଇଭଳିଆ ଡାକିଲା, ମା ପୁରା କ୍ଲିୟରଲି ଡାକିଲା। ତାପରେ ବି କଥା କହୁଥିଲା, ଆମେ ବୁଝିପାରୁନଥିଲୁ। ତାପରେ ଆସ୍ତେ ଆସ୍ତେ ତା ପାଖରେ ରହି ରହିକା, ମାନେ ତାଠାରୁ କିଛି ଶିଖି ଶିଖିକା ଆମେ ବୁଝିପାରୁଛୁ। ନିଶ୍ଚିତ ଭାବେ ଯେତେବେଳେ ଗୋଟେ ହେଲା ଶୁଆ କଥା କହେ, ଆମେ ବିଶ୍ୱାସ କରୁଛୁ, ଜାଣିଛୁ। ଆଉ ଯେତେବେଳେ ମୂଷା ପ୍ରଥମ ଥର କଥା ହେଲା ତ କେମିତି ଥିଲା ସେ ପ୍ରଥମ ଥର, ସେ ତମକୁ କେମିତି ଲାଗିଲା ଯେ ନାଇଁ, ଏ ମୂଷା କଥା କହୁଛି ବୋଲି? ଆଜ୍ଞା? ଯେତେବେଳେ ପ୍ରଥମ ମୂଷା କଥା କହିଲା କି ବାପା କି ମା ଡାକିଲା, ସେଇ ଟାଇମଟା କେମିତି ଥିଲା? ତମକୁ ବିଶ୍ୱାସ ହେଲା କି ନାଇଁ, ମୂଷା କଥା କହୁଛି ବୋଲି? ନାଇଁ, କାହାକୁ ବିଶ୍ୱାସ ହେଲାନି। ସିଏ ଭାବିଲେ କି ତକଲିଫ ହଉଛି ତାକୁ, କିଛି ଖାଇବା ପିଇବା ପ୍ରୋବ୍ଲେମ ହଉଛି ବୋଲି ସେ ଚିଲଉଛି ଏମିତି, ଖାଇବାକୁ ଦିଆଯାଉ। ତାପରେ ମୁଁ ତାକୁ କହେ, ଆଉ ମାମା ଡାକିଲୁ ବାବା, ସେ ଡାକିବ ବାବା। ତାକୁ ଡାକିବ ମା, ମା, ଏମିତି ଟାଇପର ସେ ତାର କହିବାକୁ ଲାଗିଲା, ମାନେ ତା ଲାଙ୍ଗୁଏଜରେ, ତା ଭଏସରେ। ଭଗବାନ ସବୁଠୁ ବଡ କଥା, ତାପରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ନେଇକି ଆସିଥିଲେ, ସିଏ କହିଥିଲେ ନା ଆପଣ ଇଚ୍ଛା ଥିଲା ନେଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା? ଦେଖନ୍ତୁ, ସେ ବହୁତ ସମୟରୁ କହି ଚାଲିଥିଲା କି ମୁଁ ଜଗା ପାଖକୁ ଯିବି, ମୋ ଭାଇ ପାଖକୁ ଯିବି, ମୋ ଭାଉଜ ପାଖକୁ ଯିବି, ମୋ ଭଉଣୀ ପାଖକୁ, ମୋ ବଡ଼ ଭାଇ ପାଖକୁ ଯିବି ଆଉ ଦର୍ଶନ କରିବି, ଦର୍ଶନ କରିବି। ବହୁତ ଝଗଡ଼ା, ମାନେ ବହୁତ ଝଗଡ଼ା କରେ ବାବାଙ୍କ ସହିତ। ବାବା କହିବେ, ତତେ ତ ପୁରେଇ ଦେବେନି, ତୁ ଯାଇକି କଣ କରିବୁ ସେଠି? କହିବ, ନାଇଁ, ଦେଖିବ, ମତେ ଜଗା ଡାକିବେ, ମୋ ଭାଇ ମତେ ଡାକିବ, ଏମିତି ଟାଇପର ସେ କହିବ। ନିଶ୍ଚିତ ଭାବେ ତାଙ୍କର ଘରର ଯୋଉ ବାବା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯେତେବେଳେ ଘରେ ଗୋଟେ ମୂଷା କଥା କହିଲା, କେମିତି ଚଳନ୍ତି ମୂଷା ସହିତ, କେମିତି ଦୈନନ୍ଦିନ କେମିତି ଜୀବନ କଟେ? ଆମେ ମାନେ ଆମ ଘରେ ପୂଜା ପାଠ ହେଲେ ସକାଳେ ସନ୍ଧ୍ୟା ସମୟରେ, ମୁଁ ସନ୍ଧ୍ୟାବେଳେ ଯେତେବେଳେ ତାକୁ ନେଇକି ଯାଏ ମନ୍ଦିର, ମାନେ ମୋ ପୂଜା ସରିଲା ପରେ ତାକୁ ମୁଁ ନିଏ, ମୁଁ କହିବି ଯେ ଜଗନ୍ନାଥ, ବଳଭଦ୍ର, ତୋ ଭାଇକି ଦର୍ଶନ କରିବୁ, ଯଦି ତୁ ହସିବୁ ମୁଁ ତୋତେ ଦର୍ଶନ କରିବାକୁ ଦେବି। ସେ ହସିବ। ଆଉ ସିଏ ମୋତେ ଆଜିର ଘଟଣା, ମୋ ଅନୁଭୂତି ମୁଁ କହୁଛି, ପରଦିନ ଯେତେବେଳେ ଆସିଲୁ, ଆପଣଙ୍କର ଏଠି ବହୁତ ଭିଡ଼ ଥିଲା। କେଉଁଠି? ଆପଣଙ୍କର ସିଂହଦ୍ୱାରରେ। ଆଉ ଆମେ ଦେଖ, ସିଏ ତାକୁ ନେଇକି ଯାଇପାରିଲୁ ନାହିଁ ଲାଇନରେ। ଆଉ ଆମେ ଯାଇକି ଦର୍ଶନ କରିକି ମହାପ୍ରସାଦ ସେବନ କରିକି ଆସିକି ରାତିରେ ମୁଁ ଆଙ୍କୁ କହିଲି, ନେଇଯାଆନ୍ତୁ, ନେଇକି ଆପଣ ତାକୁ ପତିତ ପାବନ ଦର୍ଶନ କରି ଆଣନ୍ତୁ। ଇଏ ନେଲେ, ନେଇପାରିଲେ ନାହିଁ। ତା ପରଦିନ ସକାଳୁ ଆମେ ଏଠିକାର ଯେଉଁ ମାତା ମଠ ଯିବୁ ବୋଲି ଏ ବାବା କହିଲେ, ଆପଣ ସେଠି ଯାଇକି ଦେଖିକି ଆସିବେ। ସିଏ ଯିଏ ମହନ୍ତ ମହାରାଜ ଯିଏ, ସିଏ ବି ଡକେଇଥିଲେ। ଆମେ ନେଇକି ଯିବୁ ବୋଲି ସେଠୁ ତାକୁ ତା ଯେଉଁ ବାସ୍କେଟରେ ପୁରେଇଲୁ, ପୁରେଇକି ଆମେ କହିନୁ ସମୁଦ୍ରରେ ସ୍ନାନ କରିକି ଆମେ ଯିବୁ। ଆମେ ଆପଣଙ୍କର ଯେଉଁ ଭିଆଇପି ଗେଟ୍ ସେଇଠି ନେଇକି ରଖିକି ଆମେ କହିଲୁ ଯେ ଏଇଭଳିଆ ଟିକେ ଏଇଠି ଦର୍ଶନ କରାଇଦେବା ପତିତ ପାବନକୁ। ତାପରେ ପୋଲିସ ମାନେ ସେଠି ଥିଲେ, ଅନେକ ପୋଲିସ ଥିଲେ। ସେଠିକାର ଯେଉଁ ପଣ୍ଡା ମହାରାଜ ଯିଏ ଆଉ ଆଉ ଦୁଇ ଜଣ ପଣ୍ଡା ମହାରାଜ କହିଲେ, ପୋଲିସ ମାନଙ୍କୁ ଆଗେ ରିକ୍ୱେଷ୍ଟ କଲେ। ପୋଲିସ କହିଲେ, ଦେଖନ୍ତୁ, ଏଟା ନିୟମ ବାହାରେ, ଏଟା ଆମେ ଆଙ୍କୁ ପୁରେଇବାକୁ ଦେବୁନୁ। ତାପରେ ପଣ୍ଡାମାନେ କହିବାରୁ, ତାଙ୍କ ଉପର ମହଲରୁ କେହି ଜଣେ କହିବାରୁ ସେ ପୋଲିସ ଯାଉ ଆମକୁ ଆଲାଉ କଲେ, ତାଙ୍କୁ ନେଲେ। ସେ ସବୁଠୁ ବଡ଼ କଥା, ଆପଣ ଯେତେବେଳେ ଘରେ ରୁହନ୍ତି ତା ସହିତ କେମିତି କଥାବାର୍ତ୍ତା ହୁଅନ୍ତି? କଣ ମାନେ କଥାବାର୍ତ୍ତା? ଆପଣ ଯେକୌଣସି କଥାବାର୍ତ୍ତା କରିବେ, ଆପଣ ପାଠ ବିଷୟରେ ବି ତାକୁ ପଚାରନ୍ତୁ, ଆପଣ ପ୍ରତ୍ୟେକର ଉତ୍ତର ଦେବ। ଆଉ ସେ ଯିଏକି ଆପଣ କୌଣସି ଭଜନ ଗାଇବେ, ଆପଣଙ୍କ ଟ୍ୟୁନିଂ ଆପଣ ଭଜନ ସହିତ ସେ ଗାଇଦେବ। ଆମ ଘରେ ଯେକୌଣସି ଇଏ ହୁଏ, ସିଏ ପ୍ରତ୍ୟେକ ଏଥିରେ ସିଏ ଏକଲା ନୁହେଁ, 2 ଜଣ କରନ୍ତି। ହେଲା, ନିଶ୍ଚିତ ଭାବେ ଯାହାକି ଯୋଉ ମୂଷା କଥା କହୁଛି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଯାହାକି କଣ କହୁଛନ୍ତି। ଟିକେ ତାଙ୍କୁ କୁହନ୍ତୁ କଣ। ଥଣ୍ଡା ଲାଗୁଛି। ହଉ ହଉ, ପଳେଇବା ପଳେଇବା। ଜୟ ଜଗନ୍ନାଥ କହିଦେ ଜୋରରେ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯାହାକି ବହୁତ ବଡ଼ କଥା, କାରଣ ଆପଣ ଦେଖିଥିବେ, ବିଶ୍ୱାସ ବି କରୁନଥିବେ, କାରଣ ଏଭଳି ମୂଷା ଯାହାକି କଥା କହୁଛି, ଜୟ ଜଗନ୍ନାଥ କହୁଛି ଏବଂ ପରିବାର ଲୋକଙ୍କ ସହିତ ଚଳି ଆସିଛି ଏବଂ ପରିବାର ଲୋକଙ୍କ ସହିତ ବି କଥାବାର୍ତ୍ତା ହେଉଛି, ବାବା ମାମା ଏବଂ ଜଗନ୍ନାଥ ବି ଡାକୁଛି। ପୁରୀରୁ କ୍ୟାମେରା ପର୍ସନ ବିକ୍ରମ ପଣ୍ଡାଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।